ପାଣି ପାଇଁ ହନ୍ତସନ୍ତ, ଖରାଦିନ ଆରମ୍ଭରୁ ଜଳ କଷ୍ଟ। ଶୁଖିଲା କୂଅ, ଟ୍ୟୁବୱେଲରେ ଆସୁନି ପାଣି। ଏ ଚିତ୍ର ହେଉଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ବାଙ୍ଗରସିଂହ ଗାଁର। ପିଇବା ପାଣି ପାଇଁ ସରକାରଙ୍କ ତରଫରୁ ସଜଳ ଧାରା କରାଯାଇଥିଲେ ବି ତାହା କାମ କରୁନି, ସେଥିପାଇଁ ଚୁଆରୁ ଦୁର୍ଗନ୍ଧଯୁକ୍ତ ପାଣି ପିଉଛନ୍ତି ଲୋକେ। ଅନୁଗୁଳ ଛେଣ୍ଡିପଦାର ତେଲି ସାହି, ସେଠି ସାହି ଓ ମାଳି ସାହିରେ ଦୀର୍ଘ ବର୍ଷ ହେବ ପିଇବା ପାଣିର ସମସ୍ୟା ଲାଗି ରହିଛି। ଏନେଇ ଅଞ୍ଚଳବାସୀ ବାରମ୍ବାର ବ୍ଲକ କାର୍ଯ୍ୟାଳୟକୁ ଆସି ଅଭିଯୋଗ କରିଛନ୍ତି, କିନ୍ତୁ ସୁଫଳ ମିଳିପାରୁନାହିଁ। ଏହାକୁ ନେଇ ତିନି ଅଞ୍ଚଳର ମହିଳାମାନେ ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ। ବାଙ୍କିର ବିଭିନ୍ନ ଗ୍ରାମାଞ୍ଚଳରେ ଦେଖିବାକୁ ମିଳିଛି ସମାନ ସମସ୍ୟା। ଗୋପାଳପୁର ପଞ୍ଚାୟତରେ ପାଣି ପାଇଁ ଲୋକ ହନ୍ତସନ୍ତ। ଗାଁରେ ଗୋଟିଏ ବୋଲି ନଳକୂପ, ଯେଉଁଠି ଦିନ ସାରା ଲାଗି ରହୁଛି ଲମ୍ବା ଲାଇନ। ଖୋର୍ଦ୍ଧା ଓରବରସିଂହ ଗ୍ରାମ ପଞ୍ଚାୟତ କୃଷ୍ଣପୁର ଗାଁରେ ବିଶୁଦ୍ଧ ପାଣି ପିଇବାରୁ ଲୋକେ ବଞ୍ଚିତ। ଗାଁର ମହିଳାମାନେ ମଲାଗୁଣୀ ନଦୀରୁ ପାଣି ଆଣି ବ୍ୟବହାର କରୁଛନ୍ତି। ପୁରୀ ଜିଲ୍ଲା ପ୍ରତାପ ରାମଚନ୍ଦ୍ରପୁର ଗାଁରେ ମଧ୍ୟ ସମାନ ଅବସ୍ଥା। ଦୀର୍ଘ ବର୍ଷ ହେବ ନଳକୂପ ପାଇଁ ଗାଁ ଲୋକଙ୍କ ଦାବି ସତ୍ତ୍ୱେ ଏହା ଫଳପ୍ରଦ ହୋଇପାରିଲା ନାହିଁ। ବାଧ୍ୟ ହୋଇ ଲୋକେ ଏବେ ଗାଁ ପୋଖରୀର ପାଣିରେ ଶୋଷ ମେଣ୍ଟାଉଛନ୍ତି। ନଳକୂପ ଭାଙ୍ଗିଗଲେ ପୋଖରୀ ଗାଡ଼ିଆରୁ ମଣିଷ ପାଣି ଖାଉଛି, ଖରାରେ ଯାଉଛୁ ପିଲା ଛୁଆକୁ ସମସ୍ତଙ୍କୁ ନେଇକି, ପାଣିର ଅସୁବିଧା ସମ୍ମୁଖୀନ ସବୁବେଳେ ଆଉ। ପାଣି ଟିକେ ପିଇବା ପାଣି ଟିକେ ନାହିଁ ଆଉ। ଆପଣ ତ ହେଠି ଦେଖୁଛନ୍ତି ଆମେ କେମିତି ହେଠି ପାଣି ନେଉଛୁ, କେଉଁ ଅପରିଷ୍କାର ପାଣି ହେଠି ଦେଖୁନାହାନ୍ତି। ଆଉ ଏଇଭଳିଆ ଏମିତି ଅବସ୍ଥା, ପାଣି ତ ଆମ ଗାଁରେ ଟୋଟାଲ ସୁବିଧା ନାହିଁ, କେଉଁଥିରେ ପାଣି ସକାଶୁ ଆମେ ହଇରାଣ ହେଉଛୁ ଆଉ। କ'ଣ କରିବୁ, ଦିନେ ଆଇଲେ ପାଞ୍ଚ ଦିନ ବନ୍ଦ, ପୁଣି ଦିନକ ପାଇଁ ହେଠି କାଲି ଆସିଥିଲା ପାଣି, ହେଠି ଆଇଲାଣି ପାଞ୍ଚ ଦିନ ପାଇଁ, ହେଠି ଆମେ ପାଣି ଛାଣିକି ଉଦୁଦିଆ ଦ୍ୱିପହରେ ଖରାବେଳରେ ହେଠି ଆମେ ନେଇକି ଯାଉଛୁ। ପାଣି ଏଠି ବହୁତ ସ୍ଲୋ ଆସୁଛି, ଯେତିକି ପରିମାଣରେ ପାଣି ଆସୁଛି ସେତିକି ପରିମାଣରେ ଲୋକ ଅଧିକା ହେଉଛନ୍ତି, ପାଣି ଠିକ୍ସେ ପାଉନାହାନ୍ତି ଲୋକ, ଏଠି ଡେଲି ନାନା ପ୍ରକାର ବାଡ଼ିଆବାଡ଼ି ବି ହେଉଛନ୍ତି। ପାଣି ତ ଟୋଟାଲି ଜଣ ଦୁଇ ଜଣ ନେଇଗଲା ପରେ ଆଉ ସବୁ ଲୋକ ଫାରିକି ଯାଉଛନ୍ତି, ପାଣି ପାଉନାହାନ୍ତି ଆଉ। କୋରାପୁଟ ଜୟପୁରରେ ପାଣି ପାଇଁ ମହିଳାମାନେ ଯାଉଛନ୍ତି ମାଇଲ ମାଇଲ ବାଟ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବୋରିଗୁମା ବ୍ଲକର ଶସାହାଣ୍ଡି ପଞ୍ଚାୟତ ବୈରାଗୀପଦର ଗାଁରେ। ଗାଁରେ ରହିଛି ଦୁଇଟି ନଳକୂପ, ଗୋଟିଏ ଅଚଳ, ଅନ୍ୟଟିରେ ଘଣ୍ଟାଏ ଠିଆ ହେଲେ ଦୁଇଗରା ପାଣି ବାହାରୁଛି, ସେଥିପାଇଁ ତିନି କିଲୋମିଟର ଗଲେ ଯାଇ ମିଳୁଛି ପାଣି। ଗଞ୍ଜାମ କବିସୂର୍ଯ୍ୟନଗରରେ ପିଇବା ପାଣି ପାଇଁ ସ୍ଥିତି ସଙ୍ଗୀନ। ଘରେ ଘରେ ପାଇପ୍ ଯୋଗେ ପିଇବା ପାଣି ପହଞ୍ଚାଇବାକୁ ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ଏବେ ପ୍ରହସନ ପାଲଟିଛି। ପାଣି ପାଇଁ ଡହଳ ବିକଳ ଗଞ୍ଜାମ ପୋଲସରା ଏନ୍ଏସି 18 ନମ୍ବର ୱାର୍ଡର ବାସିନ୍ଦା। 25 ବର୍ଷ ହେବ ପାଣିର ସୁବିଧା ନଥିବା ବେଳେ ବାରମ୍ବାର ସ୍ଥାନୀୟ ପ୍ରଶାସନ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ, କିନ୍ତୁ ଅଧିକାରୀ କର୍ଣ୍ଣପାତ କରିନଥିବା ଅଭିଯୋଗ ହୋଇଛି। ତୁରନ୍ତ ପିଇବା ପାଣିର ସୁବିଧା କରନ୍ତୁ, ନହେଲେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ମହିଳା। ଏତେ ବାଟୁ ପାଣିରେ ବହୁତ ଅସୁବିଧା, ଆଉ ମତଲବ ଆଉ ପାଣି ମତଲବ ଇଏ କରିଥିଲେ ଗୋଟେ କୂଅ, ସେ କୂଅରେ ବି ପାଣି ଅଛି, ସେ ନା ମତଲବ ଖରାଦିନକୁ ପୁରା ଶୁଖି ଯାଉଛି, ଲୋକ ପାଣି ପାଇଁ 2-3 କିଲୋମିଟର ଯାଉଛନ୍ତି ବାହାରକୁ ଆଣିବା ପାଇଁ। ପାଣି ଅସୁବିଧା ଅଛି, 20-22 ବର୍ଷ ହେଲାଣି ନଳକୂଅ ନାହିଁ, ଟ୍ୟୁବୱେଲ ନାହିଁ, କିଛି ନାହିଁ, ସମସ୍ତେ ହଇରାଣ ହେଉଛନ୍ତି, ମା ଭଉଣୀ ପଚାରୁନାହାନ୍ତି, ମାତ୍ର ପାଣି ଆସୁନି। ଟ୍ୟୁବୱେଲ ଅଛି ଯେ ପାଣି ଗୋଟେ ଖରାପ ହେଉଛି, ଖରାପ ହେଇଯାଇଛି ଟ୍ୟୁବୱେଲଟା, ଆଉ ସେଥିପାଇଁ ତୁରନ୍ତ ପାଣି ଦେବା ସୁବିଧା କରନ୍ତୁ ଆଉ। ଜଳ ସଙ୍କଟ ନେଇ ନିୟମିତ ସମୀକ୍ଷା କରିବେ ମୁଖ୍ୟ ଶାସନ ସଚିବ। ଶତ ପ୍ରତିଶତ ପ୍ରସ୍ତୁତ ରହିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ତଥ୍ୟ କହୁଛି ଓଡ଼ିଶାରେ ମୋଟ 47,306 ଗାଁ ଭିତରୁ 27,802 ଗାଁକୁ ପାଇପ୍ ଯୋଗେ ପାନୀୟ ଜଳ ପହଞ୍ଚି ପାରୁନି। ସରକାର 2020 ସୁଦ୍ଧା ସବୁ ଗାଁକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦେବେ ବୋଲି ଡେଡ୍ଲାଇନ୍ କରିଥିଲେ, କିନ୍ତୁ ତାହା ଫେଲ୍ ମାରିବା ପରେ ଏବେ ସରକାର 2024 ସୁଦ୍ଧା ଗାଁକୁ ପାଣି ଯୋଗାଇବାର ଦେଉଛନ୍ତି ପ୍ରତିଶ୍ରୁତି। ପ୍ରଶ୍ନ ଉଠୁଛି, ରାଜ୍ୟ ସରକାରଙ୍କ ନୂଆ ଡେଡ୍ଲାଇନ୍ ପୁଣି ଘୁଞ୍ଚିବନି ତ? ସବୁ ଲୋକଙ୍କ ଘରେ ପିଇବା ପାଣି ପହଞ୍ଚାଇ ପାରିବେ ତ? ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।